ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହୃଦୟକୁ ଛୁଇଁଲା ଭଳି ଭିଡ଼ିଓଟି। ଆଉ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ମୁଁ ଯାଇଥିଲି ବ୍ରହ୍ମପୁର, ଦେଖିଲି ସେଠିକାର କିଛିଟା ସୁଲଭ ଦର ଯେଉଁ ଆମର ଆହାର କେନ୍ଦ୍ର, ସେଠି ଦିନ ମଜୁରିଆ ରିକ୍ସାମାନେ, ରିକ୍ସାବାଲା ମାନେ ଯେଉଁ ଯାଉଛନ୍ତି, ଦେଖିଲି ସେଠାକାର ଗଲେ ନିରାଶ ହୋଇକରି ଫେରିଲେ, ସେମାନଙ୍କୁ ଖାଇବାକୁ ମିଳିଲା ନାହିଁ। ସେଠାକାର ହୋଟେଲ ମାନଙ୍କର କର୍ତ୍ତୃପକ୍ଷଙ୍କୁ ପଚାରିଲି, ଆରେ ଭାଇ, ଏମାନେ ଫେରି ଯାଉଛନ୍ତି, କ'ଣ ମିଲ୍ସ ନାହିଁ କି ତୁମର ଏଠି? ସେ ହୋଟେଲ କର୍ତ୍ତୃପକ୍ଷ ମାନେ କହିଲେ ଯେ ଭାଇ, ଯେତିକ ବଡ଼ ବଡ଼ିଆ ମାନଙ୍କ ତ ଆସି ଏଠି ଖାଉଛନ୍ତି, ଆଉ ସେମାନଙ୍କୁ ଆମେ କେମିତି ଦେବୁ? ସେମାନେ ଆସିଲା ବେଳକୁ ଆଉ ନଥାଉଛି ମିଲ୍ସ। ହେଲେ ଯେତିକ ବଡ଼ ବଡ଼ିଆମାନଙ୍କ ପାଇଁ ମୁଁ ଗୋଟେ କହୁଛି କଥାଟି ଭାଇ, ଆରେ ଭାଇ, ତମେ ତ ଏତେ ବଡ଼ ବଡ଼ ଗାଡ଼ି ଧରିକି ଆସୁଛ, 10 ଲକ୍ଷ, 20 ଲକ୍ଷ କି 50 ଲକ୍ଷ ଗାଡ଼ି ଧରି ଆସୁଛ, ଗାଡ଼ି ଧରୁଛ ଏତେ ଟଙ୍କାର, ଆସି ଖାଉଛ 5 ଟଙ୍କାର, ତମକୁ ଟିକେ ଲାଜ ଲାଗୁନି ଭାଇ? ହଁ, ସରକାର କରୁଛନ୍ତି ସୁଲଭ ଆହାର କେନ୍ଦ୍ର କାହା ପାଇଁ? ତମ ପାଇଁ, ଦିନ ମଜୁରିଆ ରିକ୍ସାବାଲା ମାନଙ୍କ ପାଇଁ। ଆରେ ଭାଇ, ତମେ ତ ବଡ଼ ବଡ଼ ଲୋକ, ବଡ଼ ବଡ଼ ଗାଡ଼ି ଚଢ଼ି, ତମ ପାଇଁ ତ ଅଛି ବ୍ରହ୍ମପୁର ବହୁତ ଗୁଡ଼ିଏ ବଡ଼ ବଡ଼ ହୋଟେଲ, ଯାହାକି ନନ୍ଦନ, ଭୂପତି, ଗିର୍ଜା। ଆଚ୍ଛା, ସେଥିରେ ଯଦି ତମେ ସକ୍ଷମ ନୁହଁ ତାହାର ମୂଲ୍ୟ ଦେଇ ଖାଇପାରିବା ପାଇଁ, ତାହେଲେ ଛୋଟ ଛୋଟ ହୋଟେଲ ବି ମଧ୍ୟ ଅଛି। ସେ ଛୋଟ ହୋଟେଲରେ ମଧ୍ୟ ଯଦି ତମେ ପଇସା ଦେଇ ଖାଇପାରିବା ତମେ ଯୋଗ୍ୟ ନୁହଁ, ତାହେଲେ ଗଳି ଗଳିରେ ବ୍ରହ୍ମପୁର ଦେଖିବେ 30 ଟଙ୍କା, 20 ଟଙ୍କାରେ ପଲଉ ମଧ୍ୟ ମିଳୁଛି, ସେଥିରେ ବି ଯାଇ ଖାଇପାରିବେ। ଏ ନିରୀହ ରିକ୍ସାବାଲା ମାନଙ୍କର ଆହାର କ'ଣ ପାଇଁ ଛଡ଼ଉଛ? ମୋର କହିବା କଥା ହେଲା ଏତିକି, ଯେତିକ ସୁଲଭ ଦର ଖାଦ୍ୟ ଆହାର କେନ୍ଦ୍ରରେ ସମସ୍ତଙ୍କୁ ଭାଇ ମୁଁ କହିସାରିଛି, ଯେତିକ ବଡ଼ ବଡ଼ିଆ ଲୋକମାନେ ଆସିବେ, ସେମାନେ ଖାଇବେ, ସେମାନଙ୍କର ଗୋଟେ ଗୋଟେ ଫଟୋ କିମ୍ବା ଭିଡ଼ିଓ ଉଠେଇକି ରଖିଥିବେ, ମୋତେ ଛାଡ଼ିବେ। ସେ ବଡ଼ ବଡ଼ିଆ ଲୋକମାନଙ୍କର ଫଟୋକୁ କିମ୍ବା ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆ ଆଗରେ ପୋଷ୍ଟ କରିବି, ଆଉ ସେମାନେ ଦେଖିବେ ଏତେ ବଡ଼ ବଡ଼ ଲୋକ ହେଇକରି 5 ଟଙ୍କା ସୁଲଭ ଖାଦ୍ୟରେ ଆସିକରି ଖାଉଛନ୍ତି, ସେମାନଙ୍କୁ ଟିକେ ଲାଜ ଲାଗିବ। ମୁଁ କହିବା କଥା ହେଲା, ଯଦି ଭିଡ଼ିଓଟା ଭଲ